हेलो सांग मैंने वेलकम टू बराल ब्लॉग्स 2। तो सांग मैंने आज उठू उठ है 6:30 सकाल व्यूटा आप देखिपे देख तो बेसी देरी नक वीडियो स्टार्ट कर तुझको धड़कन ये मेरी तू शाम राधा का राधा है तेरी नाम में चौखी से आनी हूँ तुझको सब मानी हूँ मैं तो अनजानी हूँ कान्हा तेरी मुरली की मैं तो दीवानी तो सांग मैंने आज पवित्र गणेश चतुर्थी होती आम टे सातबड़ा चिलिका पाखक बुलाई आसलु आम सांगने तो आपन को से म्यूजियम भ्यूटा आपको देखा आप देखते आप एंजॉय कर सांग तो सांग मैंने देखी पारे चिलिकार सब बोर्ड लगी मैप लगी एगुड़ा सब चिलिकार दृश्य से सब म्यूजियम रखी यहाँ गोटे टेबल टाइप रही सब चिलिकार सब माछ हरिका सब अच्छा देखते सार आमर ये संतोष सार तो सांगने देखो बहुत सुंदर भाव में रखाई आपण मैंने भी आसिक बुलिक जातु ये बहुत सुंदर जगह। तो सांग देखते से मछटा के सुंदर एमती भी माछ चिलिकार सब अच्छा ये से आणिक रखी देखापी लोक मैंने देखते यहाँ भी ये गोटे प्रकार माछ तो देखो सांगने ये गोटे टेबुल टाइप रही देखो पूरा बहुत उंचा अच्छे इधर सब चिलिकार पक्षी आउ सब माछ चिलिकार जितक अच्छा मानने माछ सब ये सब आर्ट कराई रखाई सांग तो देखो यहाँ है टोटाल चिलिकार मैप व्यू केते सुंदर है पूरा देखते ये टोटाल चिलिकार टोटाल ये मैपटा चिलिकार मैपटा यहाँ देखिए बहुत सुंदर प्लेस आपण मैंने जदि आसमें कमेंट कहतु जदि न आदि न आपण मैंने बहुत भल जगह आप बुलाक आसपारे देखो यहाँ है पक्षी आर्द्रभूमि देखो बहुत बढ़िया प्लेस देखो डॉल्फिन चित्र दी बहुत भल भाव डिजाइनर ब्रेक्स विभिन्न आकृतिर थंग तो देखिए यहाँ चिलिका नलबण दृश्य यही टाइप सब नलबण पक्षी मैंने बसवास करते देखते कंकड़ा केड़े केड़े कंकड़ा देखो सांग मैंने आम ऊपर फ्लोर को जाऊँ देखिए देखो दी जन अंश देखो ये गोटे मांकड़ ये गोटे बण मनीष ऊपर भी बहुत सुंदर दृश्य म्यूजियम बहुत भल देखा जा सांग देखिए यहाँ माँ कालीजाई मंदिर यहाँ है चिंगुड़ी कंकड़ा देखिए चिलिकार विभिन्न प्रकार बही भी ये आवेलेबल अच्छे आपण मैंने आसिक देखिपारे चिलिका डेवलपमेंट अथॉरिटी बहुत बोधे न्यू बिगनिंग तो सांग देखिए यहाँ भी गोटे चिलिकार गोटे मेसीन बोधे माटी खोलवाई गोटे यहाँ चिलिकार गोटे मेसीन रखाई गोटे छोटर देखिए लोक मैंने देखते मजा नि तो सांग देखिए एठी भी चिलिकार सब विभिन्न प्रकार माछों को सब केमिकल दिया रखाई
ଦେଖନ୍ତୁ କେତେ ବଡ଼ ଡଲଫିନ୍ ଏଠି ଅଛି। ଟିକେ ମାଛ ଦେଖୁଛି ତ ଦେଖନ୍ତୁ କେତେ ପ୍ରକାର ମାଛ ଦେଖନ୍ତୁ ବହୁତ ପ୍ରକାର ମାଛ ବି ଏଠି ଆଭେଲେବୁଲ୍ ଅଛି। ଏଇଟା କେଉଁ ମାଛ ମୋତେ ଟିକେ କମେଣ୍ଟରେ କହିବେ। ଦେଖିପାରୁଥିବେ କେତେ କଙ୍କଡ଼ା ମଧ୍ୟ ମାଛ ବି ବହୁତ ପ୍ରକାର ଅଛନ୍ତି। ନାଇଁ ସାପରେ ଏଇ ସାପ ବି ଅଛି ଗୋଟେ ଦେଖେ ସାପ ନା ମାଛଟା ସେଇଟାରେ ରୋଷ୍ଟ ହେଇଗଲାଣି ସାପଟା। ସାଙ୍କୁଛ ବା ମାରି ଡେଞ୍ଜର ପା କହନ୍ତି। ଦେଖନ୍ତୁ ମାଛ ये भी उसमें शायद इसका ना है। ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ମାଛ ବହୁତ ବଡ଼। ଫୋନ୍ରେ କିନ୍ତୁ ଛୋଟ ଦେଖାଯାଉଛି କିନ୍ତୁ ଇଏ ହେଲେ ଯାହା ବି ହେଲେ 25-30 କିଲୋର ମାଛ ହେବ। ଏଠୁ ଦେଖନ୍ତୁ ଚିଲିକାର ନଜାରା ଦେଖନ୍ତୁ ବହୁତ ସୁନ୍ଦର। ସେତକରେ ସବୁ ଯେଉଁ କଳା ଦେଖାଯାଉଛି ସେତକରେ ସବୁ ଗାଁ ଗୁଡ଼ାକ ଅଛି। ସେମାନେ ଦେଖନ୍ତୁ ଚିଲିକାର ଏପଟ ଦୃଶ୍ୟ ଦେଖନ୍ତୁ ସେମାନେ ଚାଲନ୍ତୁ ଆମେ ସେପଟେ ଆପଣଙ୍କୁ ଆମେ ସେପଟେ ବୁଲିବା ଟିକେ ଦେଖିବା ଆସିବା ଆଉ। ଦେଖନ୍ତୁ ସେପଟେ ବି ଏରିଆ ସେଇପଟେ ଏରିଆକୁ ଏଇନା ଆମେ ଯିବା। ସାଙ୍ଗମାନେ ଦେଖନ୍ତୁ ମୋର ଦୁଇଟା ସାଙ୍ଗ କିନ୍ତୁ ଫଟୋ ଉଠାଇବା ପାଇଁ ରେଡ଼ି। ସାଙ୍ଗମାନେ ଦେଖିପାରୁଥିବେ ସେ ଫ୍ଲୋର୍ର ପଛପଟେ ବହୁତ ବଢ଼ିଆ ପାର୍କଟା ରହିଛି। ପାର୍କଟା ବି ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫୁଲ ନା ଗୋଟେ ତ ସାଙ୍ଗମାନେ ଦେଖିପାରୁଥିବେ ହଉ ହଉ ତାହେଲେ ଠିକ୍ ଅଛି ଏଇଟା ଆମେ ରିଟର୍ନ କରିଦେଉଛୁ। କମ୍ ମାନେ ଦେଖନ୍ତୁ ଏଇଟା ହେଲା ମେନ୍ ଗେଟ୍। ଚିଲିକାର ଦୃଶ୍ୟ ଦେଖିବା ପାଇଁ ଆମେ ଯାଉଛୁ। ଦେଖନ୍ତୁ ଇଏ ହେଲେ ମୋର ଦୁଇ ସାଙ୍ଗ। रोम रोम भाइयों सिस्टम पार देंगे। ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ ଦେଖିପାରୁଥିବେ ଡଙ୍ଗା ବଚା ପାଟି ତାପରେ ଆଉ କ'ଣ ଦେଖିବେ ଦେଖନ୍ତୁ ମେସିନ୍ ଡଙ୍ଗା ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ମେସିନ୍ ଫୋନ୍ଟା ଗଳିଲା କ'ଣ କରିବା। ସାଙ୍ଗମାନେ ଦେଖିପାରୁଥିବେ ରାଉଣ୍ଡ। ସାଙ୍ଗମାନେ ଯେହେତୁ ଆମେ ଏତେ ସୁନ୍ଦର ପ୍ଲେସ୍କୁ ଯାଇଛୁ ଫଟୋ ଉଠାଇବା ପାଇଁ ତ ଆମେ ଯାଇଛୁ ଯାହାହେଲେ ବି ଦେଖନ୍ତୁ ଆମେ କେମିତି ପୋଜ୍ ଦେଇକି ଠିଆ ହେଇଛୁ ଫଟୋ ଉଠାଇବା ପାଇଁ। ଦେଖିପାରୁଥିବେ ଉପରୁ କେମିତିକା ସେ ଚିଲିକାର ଭିୟୁଟା ଦେଖାଯାଉଛି ଦେଖନ୍ତୁ ଆପଣମାନେ। ବୁଲାବୁଲି ଏବେ ସରିଲା ଘରକୁ ଏବେ ଆଗମନ ଦେଖିପାରୁଥିବେ ଆମେ ଘରକୁ ଯାଉଛୁ। ଚିଲିକାର ତ ବୁଲାବୁଲି ସରିଲା ଏବେ ଆମେ ଯାଉଛୁ ଚିଲିକାର ଗୋଟେ ପାର୍କକୁ ବହୁତ ସୁନ୍ଦର ପାର୍କ। ଆପଣମାନେ ବି କେବେ ଆସନ୍ତି ତାହେଲେ ଏଇ ପାର୍କ ବି ମଧ୍ୟ ଆପଣମାନେ ବୁଲିପାରିବେ। ତ ଦେଖନ୍ତୁ ଯେଉଁ ସାମ୍ନାରେ ଗୋଟେ ବଡ଼ ବଡ଼ ଦେଖାଯାଉଛି ସେଠି ବି ଗୋଟେ ବଡ଼ ଯେଉଁ ବ୍ଲୁ ହ୍ୱେଲ୍ ତାର ଗୋଟେ କଣ୍ଟାଟେ ରହିଛି ସେଠି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ ଦେଖନ୍ତୁ ପୁରା ସୁନ୍ଦର ପାର୍କଟେ। ତ ଏଠି ସବୁ ମାନେ ଆସନ୍ତି ସବୁ ଫଟୋ ଉଠାଇବା ପାଇଁ। ପାର୍କଟା ବହୁତ ସୁନ୍ଦର ନା ସେଥିପାଇଁ କିଛି ଲୋକ ଆସନ୍ତି ସବୁ ଫଟୋ ଉଠାଇବା ପାଇଁ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ବଡ଼ ବ୍ଲୁ ହ୍ୱେଲ୍ର କଣ୍ଟାଟା ସେଇଟା। ତ ଆମେ ସାଙ୍ଗ ହେଇକି 3 ଜଣ ଯାଉଛୁ ପାର୍କଟେ ବୁଲୁଛୁ ଆଉ ଏନ୍ଜୟ କରୁଛୁ ଆଉ। ସାଙ୍ଗମାନେ ଦେଖନ୍ତୁ ବଡ଼ ପାର୍କଟା ଆପଣମାନେ ବି କେବେ ଆସିକି ଏଠି ଭିଜିଟ୍ କରିପାରିବେ।
ସାଙ୍ଗମାନେ ସେଠୁ ବୁଲାବୁଲି ସାରି ଆମେ ବାହାରି ପଡ଼ିଲୁ ବାଲିବନ୍ତ ଉପରେ ଥିବା ଭାବକୁଣ୍ଡଳେଶ୍ୱର। ତ ସେଇଠାରୁ ପ୍ରାୟ 5 କି 7 କିଲୋମିଟର ଦୂର ହେବ, 10 କିଲୋମିଟର ପରିକା ଆମେ 3 ଜଣ ବାହାରି ପଡ଼ିଲୁ। ବହୁତ ପ୍ରତ୍ୟକ୍ଷ ଠାକୁର ସେ, ଆମେ ଯାଉ ସେଠି ଭିଜିଟ୍ କରି ବୁଲାବୁଲି କରି ଠାକୁରଙ୍କୁ ଦର୍ଶନ କରି ଆସିବୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଯେଉଁ ଅଛି ମାଣିକ ଗୌଡ଼ଣୀ, ଯେଉଁ ଜଗନ୍ନାଥଙ୍କୁ ଏବଂ ପ୍ରଭୁ ବଳଭଦ୍ରଙ୍କୁ ଯେଉଁ ଦହି ଦେଇଥିଲେ ଖାଇବା ପାଇଁ, ସେଇଟା ଅଛି ଏଠି। ଦେଖନ୍ତୁ ମାଣିକ ଗୌଡ଼ଣୀ ଏବଂ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଅଛନ୍ତି। ତ ଦେଖିପାରୁଥିବେ ପୁରା ଟୋଟାଲି ଉପରେ ଭାବକୁଣ୍ଡଳେଶ୍ୱରଙ୍କର ଭ୍ୟୁ, ତାଙ୍କର ଏଇ ଗ୍ରାଉଣ୍ଡର ଭ୍ୟୁ ଦେଖନ୍ତୁ। ଯଜ୍ଞକୁଣ୍ଡ ଠାକୁରଙ୍କ ମନ୍ଦିର ଆଗରେ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଦେଖନ୍ତୁ ଏନ୍ଜୟ କରନ୍ତୁ। ଏବଂ ଠାକୁରଙ୍କ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ ମୁଁ ଠାକୁରଙ୍କୁ ବି ଆଣିଛି, ଭିଡ଼ିଓରେ ଦେଖିପାରୁଥିବେ। ତ ଏଇଟା ହେଲା ଠାକୁରଙ୍କ ମନ୍ଦିରର ଗ୍ରାଉଣ୍ଡର ଭ୍ୟୁ ଦେଖନ୍ତୁ, ଚାରିପଟର ଦୃଶ୍ୟ ଦେଖାଉଛି, ଟୋଟାଲ ଗ୍ରାଉଣ୍ଡର ଭ୍ୟୁ ଦେଖନ୍ତୁ। ଠାକୁର ବି ଅଛନ୍ତି ଏପଟେ, ପ୍ରଭୁ ଗଜାନନ, ଆଜି ଗଣେଶ ଚତୁର୍ଥୀ, ତ ସେଥିପାଇଁ ଦେଖନ୍ତୁ ଆମେ ପୁରା ପୋଜ୍ ଦେଇକି ଫଟୋ ଉଠେଇକି ଏନ୍ଜୟ କରୁଛୁ। ତ ସାଙ୍ଗମାନେ ଏବେ ଆମେ ବାହାରି ପଡ଼ିଲୁ ଘରର ଅଭିମୁଖେ। ତ ରାସ୍ତାରେ ଯାଉ ଯାଉ ଦେଖନ୍ତୁ ଗୋଟେ ପୋହଳ ଏଣ୍ଡୁ ଆମେ ଦେଖିବାକୁ ପାଇଲୁ। ତ ସେଥିପାଇଁ ଭିଡ଼ିଓରେ ଏଇଟାକୁ ବି ଆଣିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଯେଉଁ କଲର୍ ଉପରେ ଚଢ଼ିବ ସେଇ କଲର୍ରେ ବଦଳିଯିବ। ଦେଖନ୍ତୁ ପୁରା ସୁନ୍ଦର ଏଣ୍ଡୁଅଟି। ସାଙ୍ଗମାନେ ତାକୁ ସେଠି ଛାଡ଼ି ଆମେ ବାହାରି ପଡ଼ିଲୁ ଆମର ଘର ଅଭିମୁଖେ। ଦେଖନ୍ତୁ ଯାଉଛୁ ରାସ୍ତାରେ, ଏଇପଟେ ବହୁତ ଜୀବଜନ୍ତୁ ମଧ୍ୟ ଆମେ ପ୍ରାୟ ଲୋକ ଏଠି ଦେଖିବାକୁ ମିଳନ୍ତି। ହେଟା ବାଘ, ତାପରେ ହରିଣ ବି ଅଛନ୍ତି ବହୁତ। ସାଙ୍ଗମାନେ ଏବେ ଆମେ ଘରକୁ ବାହାରି ପଡ଼ିଲୁ। ସାଙ୍ଗମାନେ ସେଠୁ ଆସି ଆମେ ବ୍ରହ୍ମଗିରି ମାର୍କେଟରେ ଚାଟ୍ କିଛି ଖାଇଲୁ, ଚାଟ୍ର ମଜା ନେଲୁ। ତାପରେ ଘର ଅଭିମୁଖେ ଚାଲିଲୁ। ଆଉ ଦେଖନ୍ତୁ ବଜାରର ଦୃଶ୍ୟ, ବର୍ଷା ଟିକେ ହେଇଯିବାର ପାଗଟା ଚେଞ୍ଜ ହେଇଯାଇଛି ଦେଖନ୍ତୁ। ତ ପୁରା ଖାଲି ଖାଲି ଦେଖନ୍ତୁ ଟୋଟାଲ ଉପରେ କେମିତି। ତ ସାଙ୍ଗମାନେ ଏବେ ଆମେ ଆସି ଗାଁରେ, ତ ଗାଁରେ ବି ଦେଖିପାରୁଥିବେ ଆଜି ଯେହେତୁ ଗଣେଶ ପୂଜା, ତ ଆମ ଗାଁରେ ସବୁ ଗଣେଶମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।